ଆଜି ଗୋଟିଏ ନୂତନ ଶିକ୍ଷା ମିଳିଲା ସାଙ୍ଗମାନେ। ମୁଁ ଅଙ୍ଗୁର କିଣିବା ପାଇଁ ବଜାର ଯାଇଥିଲି। ସେଠି ଦୋକାନ ଭାଇଙ୍କି ପଚାରିଲି, ଭାଇ, ଅଙ୍ଗୁର କିଲୋ କେତେ ଟଙ୍କା? ଦୋକାନୀ ଭାଇ ଜଣ କହିଲେ, ଅଙ୍ଗୁର ଦାମ ହେଲା 80 ଟଙ୍କା। ସେଠି ମୁଁ ଦେଖିଲି କିଛି ଅଲଗା ଅଲଗା ହୋଇ ପଡ଼ିଥିବା ଅଙ୍ଗୁର। ମୁଁ ତାର ଦାମ ବି ପଚାରିଲି ଯେ, ଭାଇ, ଏ ଅଲଗା ଅଲଗା ପେନ୍ଥାରୁ ଝଡ଼ି ପଡ଼ିଥିବା ଅଙ୍ଗୁର କେତେ ଟଙ୍କା? ନା, ଆର ଦାମ 30 ଟଙ୍କା। ଏଗୁଡ଼ିକର ଏତେ କମ୍ ଦାମ କାହିଁକି? ଦୋକାନୀ ଭାଇ ଜଣ କହିଲେ, ନାଇଁ ସାର୍, ଏଗୁଡ଼ିକ ବି ଭଲ, କିନ୍ତୁ ସିଏ ଯାହା ତ ପେନ୍ଥାରୁ ଝଡ଼ି ପଡ଼ିଛି ତ ସେଥିପାଇଁ ତାର ମୂଲ୍ୟ 30 ଟଙ୍କା। ମୁଁ ବୁଝିଗଲି ଯେ ନିଜ ପରିବାରରୁ ଅଲଗା ହେଲେ ଆମର ବି ମୂଲ୍ୟ ମଧ୍ୟ କମ୍ରୁ କମ୍ ହୋଇଥାଏ। ସେଥିପାଇଁ ତ ସାଙ୍ଗମାନେ, ସବୁବେଳେ ନିଜ ପରିବାରକୁ ଭଲ ପାଆନ୍ତୁ, ନିଜ ପରିବାର ସହ ରୁହନ୍ତୁ।